ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ମୁହଁ ଧୋଇବା ପାଇଁ ପାଇପ୍ ଖୋଲି ଦେଖେ ତ ପାଣି ଆସୁନାହିଁ। ମୁଁ ଭାବିଲି, ହଁ, ମନେ ନଥିବ, ପରେ ପାଣି ଚାଲୁ କରିଦେବେ ନା। କିନ୍ତୁ କିଛି ସମୟ ପରେ ଜାଣିବାକୁ ପାଇଲି ଯେ ମୋଟର ଖରାପ ହୋଇଯାଇଛି। ସକାଳୁ ହିଁ ପାଣିର ଟେନସନ୍ ଆରମ୍ଭ ହୋଇଗଲା। ଯାହା ପାଣି ଥିଲା, ସେଥିରେ ନିତ୍ୟକର୍ମ ସାରି ତଳୁ ପାଣି ବାଲ୍ଟି ଆଣିବା ପାଇଁ ଚାଲିଲୁ ସ୍ୱାମୀଙ୍କର ମୋର। ପାଣି ଆଣି ସାରିବା ପରେ ମୁଁ ଲାଗିଗଲି ଏବେ ମୋର ୟୋଗା କରିବାକୁ ଆଉ ସ୍ୱାମୀ ଚାଲେ ଟିକେ ରେଷ୍ଟ ନେବାକୁ, କାରଣ ସେ ରାତି ସାରା କାମ କରୁଛନ୍ତି ନା, ଟାୟାର୍ଡ ହେଇଯିବେ ନ ଶୋଇଲେ। ତେଣୁ ସେ ଶୋଇବାକୁ ଚାଲିଲେ। ଜଲ୍ଦି ୟୋଗା ସାରିକି ବାହାରେ କିଛି ସମୟ ପାଇଁ ମୁଁ ଚାଲିବାକୁ ଲାଗିଲି। ଆଉ ବାହାରେ ଚାଲିଲେ ନା, ସକାଳୁ ଏତେ ଥଣ୍ଡା ପବନ ହୁଏ ଯେ ମାନେ ମନଟା ବହୁତ ହିଁ ଭଲ ଲାଗେ। ମାଇଣ୍ଡ ପୁରା ଆମର ଫ୍ରେଶ୍ ହୋଇଯାଏ। ବାହାରେ ବୁଲାବୁଲି କରିସାରିବା ପରେ ପ୍ରଥମେ ବନେଇ ଦେଇଥିଲି ମୋ ପାଇଁ ଜିରା ଗରମ ପାଣିକୁ। ତାକୁ ଶାନ୍ତିରେ ମୁଁ ପିଇବା ପରେ କାଲି ରାତିରେ ମୁଁ ଭିଜେଇକି ରଖିଥିଲି କାବୁଲି ଚଣାକୁ। ତାକୁ ମୋ ଷ୍ଟାଇଲରେ ଏଠି ମୁଁ ସିଝେଇ ଦେଇଥିଲି। ଛୋଟ ଖଣ୍ଡ ଆଳୁ ଦେଇ ଦେଇଥିଲି। ଅନ୍ୟାନ୍ୟ ସବୁ ଗୋଟା ମସଲା ଦେଇସାରିବା ପରେ ଚାହା ପତ୍ରର ପାଣିକୁ ମୁଁ ଏଠି ଦେଇ ଦେଇଥିଲି। ପଟେ ମସଲା ସବୁ କଷି ବନେଇ ଦେଇଥିଲି ମୁଁ ଚଣା ମସଲା ଅଥବା ଛୋଲେ। ଭଟରେ ଯଦି ଥାନ୍ତା ନା, କ'ଣ କହିଥାନ୍ତି। ଆଉ ଛାଡ଼, କ'ଣ କରିବା, ଏବେ ତ ହୋଇପାରିବନି। ଆମକୁ ଭାତ ସହିତ ହିଁ ଖାଇବାକୁ ପଡ଼ିବ। ଅନଲାଇନରେ ଯେତେବେଳେ ସର୍ଚ୍ଚ କଲି ନା, ଭଟରେ, ଖାଲି ଭଟରେ ମିଳେନି, ଛୋଲେ ସହିତ ହିଁ ଭଟରେ ମିଳେ। ଲଞ୍ଚରେ ସ୍ୱାମୀଙ୍କୁ ଡାକିକି ଛୋଲେ, ଭାତ, ପାମ୍ପଡ଼, ତା ସହିତ ମୋ ମମି ହାତ ତିଆରି ରସୁଣ ଆଚାର, ରସୁଣ ନୁହଁ ତ, ମିକ୍ସ ଆଚାରଟା ଆମେ ଖାଇ ଦେଇଥିଲୁ ମିଶିକି ସ୍ୱାମୀଙ୍କର ମୋର। ଦେଖି ତ କିଛି ସମୟ ପରେ ଡେଲିଭରି ଭାଇଙ୍କର ଫୋନ୍ ଆସିଲା କି ମୋର ପାର୍ସଲ ଆସିଛି ବୋଲି। ସାଙ୍ଗେ ସାଙ୍ଗେ ତ ଦୌଡ଼ିଲି ଆଣିବାକୁ। ଆଉ ସେ ଭାଇ ନା ମୋତେ ଦେଖି ଓଡ଼ିଶାରୁ ନା ବୋଲି ଡାଇରେକ୍ଟ ପଚାରିଦେଲେ। ମୋ ଟାଇଟେଲରୁ ଜାଣିଦେଲେ ବୋଲି ସେ କହିଲେ। ଗୋଟିଏ ଓଡ଼ିଆ ଲୋକ ଦେଖିଲେ ତ ମୋତେ ବହୁତ ହିଁ ଖୁସି ଲାଗେ। ମୋତେ କ'ଣ, ପ୍ରାୟତଃ ବାହାରେ ଯେଉଁମାନେ ରହୁଥିବେ, ତାଙ୍କୁ ବହୁତ ହିଁ ଭଲ ଲାଗିବ। ସନ୍ଧ୍ୟାରେ ସ୍ୱାମୀଙ୍କୁ ବିସ୍କୁଟ ଦେବା ସହିତ ତାଙ୍କ ପାଇଁ କଫି ଟିକେ ବନେଇ ଦେଇଥିଲି। ମୁଁ ତ କଫି ପିଇନି, ବାସ୍ ତାଙ୍କ ପାଇଁ ହିଁ ଅଳ୍ପ ବନେଇ ଦେଇଥିଲି। ଆଉ କିଛି ତ ଖାଇବାକୁ ନାହିଁ, କ'ଣ ଦେବି ତାଙ୍କୁ? ସବୁ କିଛି ସରିଯାଇଛି। କଫି ଦେଇସାରିବା ପରେ ଚାଲି ଏବେ ମୁଁ ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇ ସ୍ୱାମୀ କହିଲେ ଯେ ରେଡ଼ି ହୁଅ, ବାହାରକୁ ଟିକେ ଯାଇକି ଆସିବା। ପୁରା ଖୁସି କହିଲେ ନ ସରେ, କାରଣ ବହୁତ ଦିନ ହେଲାଣି ନା ଆମେ ବାହାରକୁ ଯାଇନୁ, ଆଜି ଯିବୁ। ମୁଁ ବାସ୍ ଧଡ଼ ଧଡ଼ ରେଡ଼ି ହୋଇ ପଦ୍ମଚରଣ ଏକ୍ସପ୍ରେସରେ ଆମେ ବାହାରି ଗଲୁ। ଦେଖି ତ ପ୍ରବଳ ଲୋକ ଗହଳି ହୋଇଥିଲେ। କ'ଣ ନା ଇଲେକ୍ଟ୍ରିକ୍ କାମ କ'ଣ ଚାଲିଛି ବୋଲି, ସେଥିଲାଗି ଖରାବେଳେ ବୋଧେ କରେଣ୍ଟ ନଥିଲା। ମନେ ପଡ଼ିଲା ଏବେ। ସାଙ୍ଗେ ସାଙ୍ଗେ ଆମେ ପହଞ୍ଚି ଯାଇଥିଲୁ ଗୁପଚୁପ୍ ଭାଇଙ୍କ ପାଖରେ। ପ୍ରାୟତଃ ସଟରଡେ ସଣ୍ଡେରେ ଆମେ ଯାଉ ଯେହେତୁ, ସେ ଆମକୁ ଭଲସେ ଜାଣିଛନ୍ତି ବି। ହେଲେ ଗୁପଚୁପ୍ କାଳେ ମୋ ହାତରୁ ପଡ଼ିଯିବ ଭାବିକି ମନ ଧ୍ୟାନ ସହିତ ଖାଇଲା ବେଳକୁ ସ୍ୱାମୀ ଭିଡ଼ିଓ କେତେବେଳେ ବନେଇ ଦେଇଛନ୍ତି। ସମସ୍ତେ ସେ ପାଖରେ ଯେଉଁ ଥିଲେ ହସୁଥିଲେ। ଆଉ କ'ଣ ପାଇଁ ହସୁଛନ୍ତି ଦେଖିବାରୁ ୟାଙ୍କର ଭିଡ଼ିଓ ବନା ପାଇଁ। ଆଉ କ'ଣ କରିବା? ସେ ଫ୍ରଣ୍ଟରେ ହିଁ ଥିଲା ରିଲାଏନ୍ସ ଫ୍ରେଶ୍। କିଛି ବି ଜିନିଷ ନାହିଁ ଘରେ, କ'ଣ କରିବା? ଯାହା ବି ହେଲେ ଅଳ୍ପ ଆଣିବାକୁ ପଡ଼ିବ ନା। ସାଙ୍ଗେ ସାଙ୍ଗେ ଆମେ ପହଞ୍ଚି ଯାଇଥିଲୁ ରିଲାଏନ୍ସ ଫ୍ରେଶ୍ରେ। ପନିର, ଦହି, ଗାଜର, ପିଆଜ, ଫୁଲକୋବି ଆଣିଥିଲୁ। ଆହୁରି କେତେ କ'ଣ ଜିନିଷ ଆଣିବୁ ଭାବିଥିଲୁ, କିନ୍ତୁ କିଛି ବ୍ୟାଗ୍ ନେଇନଥିଲୁ। କେଉଁଥିରେ ବା ଆଣିବୁ ଜିନିଷ ସବୁ? ଏଠି ଫ୍ରୁଟ୍ସ ଗୁଡ଼ାକ ମଧ୍ୟ ବହୁତ ଭଲ ଭଲ ଥିଲା, ଦେଖିଥିଲି। ହେଲେ କ'ଣ ହେବ, ମୋ ଇଚ୍ଛାକୁ ଦବେଇକି ରଖିକି ସବୁକୁ ବାସ୍ ଦେଖି ଦେଖି ହିଁ ଆଗକୁ ବଢ଼ୁଥିଲି। ରିଲାଏନ୍ସ ଫ୍ରେଶ୍ରେ ନା ମତରେ ପ୍ରାୟତଃ ପନିପରିବା ସରେନି, ତେଣୁ ସେଗୁଡ଼ାକ ଟିକେ ବାସି ହୋଇଯାଇଥାଏ। କିନ୍ତୁ ଆଜି ନା ପନିପରିବା ଗୁଡ଼ିକ ବହୁତ ହିଁ ଭଲ ଥିଲା। ସେଥିଲାଗି ଆମେ ଗୋଟେ ଦୁଇଟା ଏମିତି ଆଣିଥିଲୁ ଜିନିଷ। ଆଉ ସେଥିରେ ଆମେ ବିଲିଂ କରିବାକୁ ଚାଲିଲୁ। ମଝିରେ ନା ହ୍ୟାପିଡେଣ୍ଟ ଦେଖିବାରୁ କିଛି ଛୋଟ ଦିନର କଥା ମନେ ପଡ଼ିଗଲା। କିନ୍ତୁ ନା, ଏଇଟା ଜମା ବି ମୁଁ ଖାଇବିନି ଭାବିକି ବିଲିଂ କରିବାକୁ ଆମେ ବାହାରି ଗଲୁ। ସ୍ୱାମୀଙ୍କର ମୋର ଲାଇନ୍ରେ ଠିଆ ହୋଇ ବିଲିଂ କରିକି ଘରକୁ ଫେରିବା ପୂର୍ବରୁ ମୋର ମନେ ପଡ଼ିଲା, ଆରେ ଫୁଲ ତ ସରିଯାଇଛି, ପୂଜା କରିବା କେମିତି? ସାଙ୍ଗେ ସାଙ୍ଗେ ଫୁଲ ନେଇ ଶେଷରେ ଆମେ ଘରକୁ ଫେରିଥିଲୁ। ଦେଖିଲି ମୋର ପାର୍ସଲଟା ତ ମୁଁ ଜମାରୁ ହେଲେ ଓପେନ୍ କରିନି। ସାଙ୍ଗେ ସାଙ୍ଗେ ଦେଖିବାକୁ ପଡ଼ିବ ନା। ଏଠି ସାଇଜ୍ରେ ବାହାର କରିବା ସହିତ ସ୍ୱାମୀଙ୍କର ମୋର ଡିସ୍କସନ୍ ଚାଲିଥିଲା କି କାଲିକି କ'ଣ କ'ଣ ଜିନିଷ ଆଣିବାର ଅଛି ଘରକୁ। ବାହାର କରି ଦେଖେ ତ ଆସିଥିଲା ମୋର ସେରମ୍ଟା। ଚୁଟି ଝଡ଼ିବାର ଦୁଃଖ ମୋର ମନେ ପଡ଼ିଗଲା ଆକୁ ହିଁ ଦେଖି। ପାଣି ନ ଆସୁଥିବାରୁ ସ୍ୱାମୀ ଅର୍ଡ଼ର କରିଦେଇଥିଲେ ବିରିୟାନୀ, ଆଉ ତାହା ପୁଣି ବାଇ ୱାନ୍ ଗେଟ୍ ୱାନ୍ ଆମର ଫେଭରେଟ୍ ରେଷ୍ଟୁରାଣ୍ଟରୁ। ବିରିୟାନୀ ବହୁତ ଗରମ ଥିଲା। ମୁଁ କହିଲି, ଯାହା ହଉ, ଗରମ ଗରମ ବିରିୟାନୀ ବି ଖାଇବାକୁ ମିଳିବ। ସ୍ୱାମୀଙ୍କୁ ଡାକିକି ସାଙ୍ଗେ ସାଙ୍ଗେ ବିରିୟାନୀ ସହିତ ସାଲନ, ରାଇତା ଆଉ ସକାଳର ବଳକା ଛୋଲେକୁ ଖାଇ ମୋର ନାଇଟ୍ ଡ୍ରିଙ୍କ୍ ପିଇବା ସହିତ ସ୍ୱାମୀଙ୍କୁ ମୁଁ କ୍ଷୀର ପିଇବାକୁ ଦେଇ ଏଇଠି ଭିଡ଼ିଓଟା ସମାପ୍ତ କରିଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।